ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଓଡ଼ିଶାର ପ୍ରତିଟି ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ବିଷୟରେ। ପ୍ରଥମରେ ଅଛି ଜିଲ୍ଲା ଅନୁଗୁଳ, ଯାହା ଦହି ପଖାଳ ପାଇଁ ବେଶ୍ ପ୍ରସିଦ୍ଧ। ବୌଦ୍ଧ ଜିଲ୍ଲା, ଯାହା କରଡ଼ି ବେସର ଓ ବରା ପାଇଁ ପ୍ରସିଦ୍ଧ। ବଲାଙ୍ଗୀର ଜିଲ୍ଲା, ଯାହା ଚାଉଳ ବରା ପାଇଁ ପ୍ରସିଦ୍ଧ। ବରଗଡ଼ ରସବରା ପାଇଁ ପ୍ରସିଦ୍ଧ। ବାଲେଶ୍ୱର, ଯାହା ଗଜା ପାଇଁ ପ୍ରସିଦ୍ଧ ଅଟେ। ଭଦ୍ରକ ଜିଲ୍ଲା, ଯାହା ପାଳୁଅ ଲଡ଼ୁ ପାଇଁ ପ୍ରସିଦ୍ଧ। କଟକ, ଯାହା ଦହିବରା ଆଳୁଦମ ପାଇଁ ବେଶ୍ ପ୍ରସିଦ୍ଧ। ଦେବଗଡ଼ ବେସର। ଢେଙ୍କାନାଳ ବରା। ଗଞ୍ଜାମ ଜିଲ୍ଲା ଆଚାର ଓ ପାମ୍ପଡ଼। ଗଜପତି ଜିଲ୍ଲା, ଯାହା ଆଳୁ ପୋଟଳ ରସା ପାଇଁ ପ୍ରସିଦ୍ଧ। ଝାରସୁଗୁଡ଼ା ଜିଲ୍ଲା, ଯାହା ଚକୁଳି ପିଠା ପାଇଁ ପ୍ରସିଦ୍ଧ ଅଟେ। ଯାଜପୁର, ଯାହା ଚିଙ୍ଗୁଡ଼ି କଷା ପାଇଁ ପ୍ରସିଦ୍ଧ। ଜଗତସିଂହପୁର, ଯାହା କଙ୍କଡ଼ା କଷା ଓ ଚିଙ୍ଗୁଡ଼ି କଷା ପାଇଁ ପ୍ରସିଦ୍ଧ। ଖୋର୍ଦ୍ଧା ଜିଲ୍ଲା, ଯାହା କୋରା ଖଇ ପାଇଁ ପ୍ରସିଦ୍ଧ। କେଉଁଝର, ଯାହା ବଡ଼ି ପାଇଁ ପ୍ରସିଦ୍ଧ। କଳାହାଣ୍ଡି, ଯାହା ହେଣ୍ଡୁଅ ପାତଳ ଘଣ୍ଟା ଓ ଆରିସା ପିଠା ପାଇଁ ପ୍ରସିଦ୍ଧ। କନ୍ଧମାଳ, ଯାହା ଝରା ଅଟକଳି ପାଇଁ ପ୍ରସିଦ୍ଧ ଅଟେ। କୋରାପୁଟ, ଯାହା କରଡ଼ି ଭଜା ପାଇଁ ପ୍ରସିଦ୍ଧ। କେନ୍ଦ୍ରାପଡ଼ା ରସାବଳି ପାଇଁ ପ୍ରସିଦ୍ଧ। ମାଲକାନଗିରି, ଯାହା ଶୁଖୁଆ ପାଇଁ ପ୍ରସିଦ୍ଧ ଅଟେ। ମୟୂରଭଞ୍ଜ, ଯାହା ମୁଢ଼ି ମାଂସ ପାଇଁ ବେଶ୍ ପ୍ରସିଦ୍ଧ। ନବରଙ୍ଗପୁର କରଡ଼ି ଭଜା ପାଇଁ ପ୍ରସିଦ୍ଧ। ନୂଆପଡ଼ା କରଡ଼ି ଖାଦ୍ୟ ପାଇଁ ପ୍ରସିଦ୍ଧ। ନୟାଗଡ଼ ଛେନାପୋଡ଼ ପାଇଁ ପ୍ରସିଦ୍ଧ। ପୁରୀ, ଯାହା ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ ପାଇଁ ପ୍ରସିଦ୍ଧ। ରାୟଗଡ଼ା ଛତୁରାଇ ଖାଦ୍ୟ ପାଇଁ ପ୍ରସିଦ୍ଧ। ସମ୍ବଲପୁର, ଯାହା ସରସତିଆ ପାଇଁ ପ୍ରସିଦ୍ଧ ଅଟେ। ସୋନପୁର, ଯାହା ଚକା ପିଠା ପାଇଁ ବେଶ୍ ପ୍ରସିଦ୍ଧ। ଏବଂ ଶେଷରେ ସୁନ୍ଦରଗଡ଼, ଯାହା ସାରୁପତ୍ର ମାଗୁର ପାଇଁ ପ୍ରସିଦ୍ଧ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।